ମୁଁ ଅସିତ ଦାସ ଘର ବାର କୁଳମଣି ପରିଡ଼ାଙ୍କୁ ଝିଅ ଶ୍ରଦ୍ଧାଞ୍ଜଳି ପରିଡ଼ାଙ୍କୁ ସବରେଷ୍ଟ ଅଫିସରେ ଏସ୍ଟି ମ୍ୟାରେଜ୍ ହେଇଛି ତା ଭଉଣୀ ଏତେ ସମ୍ପୃକ୍ତ ଅଛନ୍ତି ନେଇକି ଯାଇ 6 ଡିସେମ୍ବର 2019 ମୁଁ ଏସ୍ଟି ମ୍ୟାରେଜ୍ କରିଛି। ମେଳା ପରେ 8 ଦିନ ବିବାହ ରହିଥିଲୁ, ସବୁ ଶାରୀରିକ ସମ୍ପର୍କ ସବୁ ସମ୍ପର୍କ ରହିଛି। ତାପରେ ବି ବଡ଼ ଭାଇ ଭଉଣୀ ଥିବାରୁ ସମ୍ମାନ ଯାଇକି ଖବର ଦେବାରୁ ଆଣିକି ରଖିଲେ ପରବର୍ତ୍ତୀ ମୁହୂର୍ତ୍ତରେ ବାହାଘର କରିବେନି ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ଆଜି କରିବୁ କାଲି କରିବୁ 3 ମାସ ହେଲାଣି ଝିଅକୁ ନେଇ ରାତିରେ ଏଠୁ ଲୁଚେଇ ରଖିକିନା ଲୁଚେଇ ରଖି ଫୋନ୍ ଫୋନ୍ ଦେଉନାହାନ୍ତି ତାକୁ, ଯେତେ କହିଲେ ଫୋନ୍ ଦେଉନାହାନ୍ତି, ପଚାରିଲା ବେଳେ ଆଜି କରୁ କାଲି କରୁ ଆଜି ଏମିତି କରୁଛନ୍ତି ସେମିତି ଧମକଉଛନ୍ତି, ମାରିବୁ ଧମକେଇ ମୋତେ ଥର ଧମକେଇ ନେଇକିନା ଗୋଟା ନୀଳକୁଳା ନଈ ପାଖରେ ମୋ ଫୋନ୍ ସବୁ ଡିଲିଟ୍ କରିଛନ୍ତି। ଫଟୋ ମଟୋ ଏବେ ମଧ୍ୟ ଅଛି, ଅଲଗା ଯେଉଁ ଥିଲା ସବୁ ଅଟୋ ବ୍ୟାକ୍ଅପ୍ ସେ କିଛି ଆସିଛି, ସବୁ ଫଟୋ ରେକର୍ଡ଼ିଂ ସବୁ ଏବେ ବି ଝିଅ ବି କାନ୍ଦିକି ଫୋନ୍ କରିଥିଲା ରେକର୍ଡ଼ିଂ ଅଛି, ମୋ ସ୍ତ୍ରୀକି ମୁଁ ଦରକାର ମୁଁ ଫେରି ପାଇବି ନେଇକି ରଖିଛନ୍ତି ସେମିତି, ନହେଲେ ମୁଁ ବିଷ ଖାଇ ମରିବି ଏଠି। ଯାପନ ଆଣିଛନ୍ତି ମୁଁ 2-3 ଘଣ୍ଟା ଟାଇମ୍ ପାଉଥିଲି, ମୁଁ ବିଷ ଖାଇ ମରିବି ଏଠି। ଜିସ୍କେ ସାଥ ହମାରି ଏଫେୟାର ଚାଲ ରହା ଥା 4 ସାଲ ତକ୍, ତୋ ବୋ ବାଲୁସର କେ ହେଁ ଔର ଉନକା ଏରିଆ ରୂପସା ପଡ଼ତା ହେଁ ଔର ବୋ 4 ସାଲ ତକ୍ ହମେଁ ଫସାୟା ଔର ବୋଲା କେ ଶାଦୀ କରେଙ୍ଗେ, ଅବ ବୋ ଶାଦୀ ହମସେ ନେଇ କରେ କହିଁ ଔର କର ରହେ ହେଁ, तो हमें न्याय चाहिए। उनके घर वाले ने हमें बहुत धमकाया डराया, कल उनके दो बहनें हमें मारा पीटा भी है, जीजा जी जो है और उनके पापा जी हमें धमकाया कि तुम्हें जान से मार देंगे। लड़के ने भी हमें एक बार धमकी दिए थे, 2-4 बार धमकी उन लड़के ने भी दिया था। लड़के का नाम क्या है? लड़के का नाम विश्वजीत बिस्वाल है। पहले हमारे साथ दिल्ली नोएडा कंपनी के अंदर स्पॉट लाइन में हम दोनों साथ में काम करते थे, वो फुल रिपोर्टर थे और हम सिलाई में काम करते थे। हमने रूपसा पुलिस की मदद मांगे तो रूपसा पुलिस के हमारे पुलिस वाले हमारे कोई मदद नहीं किए। फिर शाम जब हम इनके घर आ गए तो शाम को पुलिस वाले को जैसे तैसे किसी ने बोला होगा, फिर पुलिस वाले घर आए तो पुलिस वाले आने के बाद डिसाइड हुआ कि सुबह 12 बजे तक लड़का हमारे साथ कॉपरेट करेंगे, बात करेंगे, बात करने के बाद जो होगा देखेंगे। लेकिन अब वो 12 बजे तक नहीं आया तो इसलिए हमें न्याय चाहिए, न्याय में हमें उसके साथ कार्रवाई करनी है। अब बस केस करना है मुझे।